Genics Fertility Care, a step towards parenthood. Kharvel Nagar, Bhuvaneshwar. ବାରମ୍ବାର ଯେଉଁ ମିସ୍କ୍ୟାରେଜ୍ ହେବାଟା ସେଇଟା ଗୋଟେ ଜିନିଷକୁ ନେଇକି ବି ପ୍ରାୟ ଲୋକମାନେ ବହୁତ ଆଙ୍ଗସିୟସ୍ ଥାଏ, ସେମାନେ ୱରିଡ୍ ଥାଏ କି ତାଙ୍କର ପ୍ରେଗନେନ୍ସି ହେଉଛି ରହୁଛି ବି କିନ୍ତୁ ବାରମ୍ବାର ସେଇଟା ମିସ୍କ୍ୟାରେଜ୍ ହୋଇଯାଉଛି। ସେ ମିସ୍କ୍ୟାରେଜ୍ଟା ଆଇଦର ସେଇଟା 1 month, 2 month, 3 month, କେତେ ଜଣଙ୍କର 4th, 5th month ପର୍ଯ୍ୟନ୍ତ ଟାଇମ୍ ଭିତରେ ବି କେବେ ବି ସେଇଟା ମିସ୍କ୍ୟାରେଜ୍ ହୋଇପାରେ। କିନ୍ତୁ ସେଇ ଏମିତି ପେସେଣ୍ଟ ମାନେ ପ୍ରାୟ କେତେଟା ପେସେଣ୍ଟ ଥାଏ ତାଙ୍କର 4 ଥର, 5 ଥର, 6 ଥର ବି ମିସ୍କ୍ୟାରେଜ୍ ହୋଇଥିବ, ତ ସେମାନଙ୍କୁ ମେନଲି ତାଙ୍କର ପ୍ରେଗନେନ୍ସି ରହିବା ପାଇଁ କଷ୍ଟ ହୁଏନି। ଗୋଟେ ମିସ୍କ୍ୟାରେଜ୍ ହୋଇଥିବ, ତାପରେ 3-4 ମାସ ଭିତରେ ସେମାନେ ପୁଣି କନସିଭ୍ କରିଯାଏ ନିଜେ ନିଜେ ୱିଦାଉଟ୍ ଏନି ପର୍ଟିକୁଲାର ଟ୍ରିଟମେଣ୍ଟ। ତ ସେମାନଙ୍କର ଆମକୁ ପ୍ରପର୍ଲି ଏଇଭଳିଆ ପେସେଣ୍ଟମାନଙ୍କୁ ଆମେ ଇନଭେଷ୍ଟିଗେଟ୍ କରିବା କଥା କି କେଉଁ କାରଣ ପାଇଁ ଏଇଟା ସେମାନଙ୍କର ମିସ୍କ୍ୟାରେଜ୍ ରହୁଛି। କାହିଁକି ସେମାନଙ୍କର ପ୍ରେଗନେନ୍ସି ହେବା ପାଇଁ କଷ୍ଟ ରହୁନି, ତା ମାନେ କି ସ୍ତ୍ରୀ ଲୋକର ଡିମ୍ବ ଠିକ୍ ତିଆରି ହେଉଛି, ପୁରୁଷ ଲୋକର ବି ସିମେନ୍ରେ କିଛି ପ୍ରୋବ୍ଲେମ୍ ନାହିଁ ମେଜର୍ଲି, କି ତାଙ୍କର କାଉଣ୍ଟ ନର୍ମାଲ୍ ରହୁଛି, ମୋଟିଲିଟି ଠିକ୍ ରହୁଛି। କିନ୍ତୁ ତାହେଲେ କ'ଣ ପାଇଁ ରହୁଛି କି ତାଙ୍କର ବାରମ୍ବାର ମିସ୍କ୍ୟାରେଜ୍ କ'ଣ ପାଇଁ ହେଉଛି? ତ ଏଇଭଳିଆ ମିସ୍କ୍ୟାରେଜେସ୍ର ବହୁତ କାରଣ ଥାଏ। ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଥାଏ କି ୟୁଟ୍ରସ୍ ଭିତରେ ଯେଉଁ ଜାଗାରେ ଛୁଆ ରହିବା କଥା ସେ ଜାଗାରେ ଧରନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ସେ ଜାଗାରେ ସ୍ପେସ୍ଟା କମ୍ ରହୁଛି, କିଛି ଗୋଟେ ଟ୍ୟୁମର୍ ଅଛି ସେ ଯେଉଁ ଜାଗାରେ ଛୁଆ ରହିବା କଥା, ସେ ଗର୍ଭାଶୟ ଭିତରେ କିଛି ଟ୍ୟୁମର୍ ରହିଲା, ନହେଲେ ତା ଭିତରେ ସେପ୍ଟମ୍ କୁହାଯାଏ, ତା ମାନେ କି ଗର୍ଭାଶୟର ସେପ୍ରେ ଟିକେ ଆବ୍ନର୍ମାଲିଟି ଥିବ, ତ ସ୍ପେସ୍ଟା ଟିକେ କମିଯାଏ, କାନ୍ଥ ଭଳିଆ କିଛି ଗୋଟେ ସେପରେସନ୍ ଥିବ ସେ ଜାଗା ଭିତରେ ଯେଉଁଠି ଛୁଆ ରହିବା କଥା, ନହେଲେ କିଛି ଗୋଟେ ମାଂସର ଗ୍ରୋଥ୍ ହୋଇଥିବ ସେ ଗର୍ଭାଶୟ ଭିତରେ, ଯେଉଁ ଜିନିଷଟାକୁ ଆମେ ଏଣ୍ଡୋମେଟ୍ରିଆଲ୍ ପଲିପ୍ କହୁ। ତ ଏଇଭଳିଆ କେତେଟା ୟୁଟ୍ରସ୍ ଭିତରେ କେତେଟା ପ୍ରୋବ୍ଲେମ୍ସ ଥିଲେ ସେ ଜାଗାରେ ଯେଉଁଠି ଛୁଆ ରହିବା କଥା, ସେ ଜାଗାର ସ୍ପେସ୍ କମିଯିବ, ସେ ଜାଗାରେ ଯେମିତି ପ୍ରପର୍ ୱେରେ ବ୍ଲଡ୍ ଯିବା କଥା ସେଇଟା ଯାଇପାରିବେନି, ଏମିତି କେସେସ୍ରେ ୟୁଜୁଆଲି ଆମେ ଦେଖୁ କି ଏଇଟା 3 months ଭିତରେ ହିଁ ନର୍ମାଲି ମିସ୍କ୍ୟାରେଜ୍ ହୋଇଯାଏ। ତାକୁ ଛାଡ଼ିକି ଆଉ ଗୋଟେ ରିଜନ୍ ରହିଲା, ହରମୋନ୍ସର କିଛି ଗୋଟେ ପ୍ରୋବ୍ଲେମ୍ ରହିଲା, ଥାଇରଏଡ଼୍ ହରମୋନ୍ସର କିଛି ଗୋଟେ ପ୍ରୋବ୍ଲେମ୍ ରହିଲା, ପେସେଣ୍ଟର ପ୍ରୋଲାକ୍ଟିନ୍ ସେଇଭଳିଆ ହରମୋନ୍ସର କିଛି ପ୍ରୋବ୍ଲେମ୍ ରହିଲା, ବହୁତ ହାଇଲି ଡାଇବେଟିକ୍ ଅଛି ପେସେଣ୍ଟ, ଏମିତି କେତେଟା ପ୍ରୋବ୍ଲେମ୍ସରେ ବି ପେସେଣ୍ଟର ଅର୍ଲି ମିସ୍କ୍ୟାରେଜ୍ ହେବାର ଚାନ୍ସେସ୍ ଅଛି। ତାକୁ ଛାଡ଼ିକି ଆରାଉଣ୍ଡ 4th, 5th month କି 6th month, 5 ମାସ ଆଡ଼କୁ ଯେଉଁ ୟୁଜୁଆଲି ମିସ୍କ୍ୟାରେଜ୍ ବାରମ୍ବାର ହୁଏ, ସେ ଜିନିଷର ମେନ୍ କାରଣ ଥାଏ କି ଯେଉଁ ଗର୍ଭାଶୟର ଯେଉଁ ମୁହଁ ପାଖରେ, ମାନେ ତାକୁ ସର୍ଭିକ୍ସ ଆମର ମେଡ଼ିକାଲ ଟର୍ମସ୍ରେ କହୁ, ତ ସେ ଜାଗାର ସବୁବେଳେ ଟିକେ ଲୁଜ୍ ହୋଇକି ଥାଏ, ତ 4-5 ମାସ ପର୍ଯ୍ୟନ୍ତ ସେ ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହୁଏ, ତାପରେ କିନ୍ତୁ ସେ ପ୍ରେଗନେନ୍ସିଟାକୁ ଧରିକି ଆଗକୁ ବଢ଼ିପାରେନି, ସେ ଜାଗାଟା ବାଟଟା ଖୋଲିଯାଏ। ତ ଏମିତି କେସେସ୍ରେ ୟୁଜୁଆଲି ତାକୁ ବି ଆମେ ଡାଇଗ୍ନୋଜ୍ କରିପାରୁ, କେତେଟା ଟେଷ୍ଟ ଅଛି, ମାନେ ପର୍ଟିକୁଲାର୍ଲି HSG ଏଇଭଳିଆ କେତେଟା ଟେଷ୍ଟ ଅଛି ଯେଉଁଥିରେ କି ଆମେ ଡାଇଗ୍ନୋଜ୍ କରିପାରିବା କି ଏଇଭଳିଆ ଯଦି ସେଇ ସର୍ଭିକ୍ସ ଏରିଆଟା ଲୁଜ୍ ଅଛି କି ନାହିଁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ଯେଉଁଟା 4th, 5th month ବାରମ୍ବାର ଆବର୍ସନ୍ ହେବାର। ତ ଏଇଭଳିଆ ଯଦି ଗୋଟେ ପେସେଣ୍ଟର ପ୍ରେଗନେନ୍ସି ହେବା ପାଇଁ କିଛି କଷ୍ଟ ହେଉନି କିନ୍ତୁ ହେଇକି ବାରମ୍ବାର ସେଇଟା ନଷ୍ଟ ହେଉଛି, ଏମିତି କେସେସ୍ର ବି ପ୍ରପର୍ ଇନଭେଷ୍ଟିଗେସନ୍ ନିହାତି କରିବା କଥା। କେତେଟା ଆଣ୍ଟିବଡ଼ି ପ୍ରୋବ୍ଲେମ୍ ଥାଏ, ତାକୁ ଆପ୍ଲା କୁହାଯାଏ, ତ ଏଇଭଳିଆ ଆଣ୍ଟିବଡ଼ି ପ୍ରୋବ୍ଲେମ୍ସରେ ବି ବାରମ୍ବାର ଆବର୍ସନ୍ ହୁଏ। ତ ଏମିତି ଯଦି ପେସେଣ୍ଟର କିଛି ଗୋଟେ ଅସୁବିଧା ରହୁଛି ତାହେଲେ ବି ସେମାନେ ନିଶ୍ଚୟ ଗୋଟେ ନିୟରେଷ୍ଟ ଫର୍ଟିଲିଟି ସେଣ୍ଟର୍ରେ ଯାଇକି କନସଲ୍ଟ କରିବା କଥା, ଯେଉଁଠି ସେଇଠି ସ୍ପେଶାଲିଷ୍ଟମାନେ ଥିବେ ଯିଏ ତାଙ୍କୁ ପ୍ରପର୍ଲି ଗାଇଡ଼୍ କରିବେ, ତାଙ୍କୁ ଆଡ଼ଭାଇସ୍ ଦେବେ ଯେ କ'ଣ କ'ଣ ଇନଭେଷ୍ଟିଗେସନ୍ କରିଲେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ କାରଣ ପାଇଁ ଏମାନଙ୍କର ପ୍ରେଗନେନ୍ସି ହେଲା ପରେ ବି ବାରମ୍ବାର ସେଇଟା ନଷ୍ଟ ହୋଇଯାଉଛି, ସେଇଟା 3 months ହଉ, 4th month ହଉ କି 5th month ହଉ, ସେଇଟା ନଷ୍ଟ କ'ଣ ପାଇଁ ହେଲା କାରଣ ଜାଣିଲେ ସେହି ହିସାବରେ ଆମେ ପ୍ରପର୍ ଟ୍ରିଟମେଣ୍ଟ କରିପାରିବେ। ବାରମ୍ବାର ଗର୍ଭପାତର କାରଣ ଓ ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।